ଓଡ଼ିଶାର ଚାରିଜଣ ବିଭୂତିମାନଙ୍କର ଆଜି ଭାରତ ସରକାରଙ୍କର ଡାକ ବିଭାଗ ତରଫରୁ ପ୍ରପର ପୋଷ୍ଟାଲ ଷ୍ଟାମ୍ପ ଡାକ ଟିକେଟ ଆଜି ଲୋକାର୍ପିତ କରାଗଲା। କାନ୍ତ କବି ଗୁରୁ କେଳୁଚରଣ ମହାପାତ୍ର ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି ଓଡ଼ିଶାର ମହିଳା ଜାଗରଣର ମହିଳା ସଶକ୍ତିକରଣର ମହିଳା ଅଭିବ୍ୟକ୍ତିର ପ୍ରଥମ ପ୍ରତୀକ ଚଳଚ୍ଚିତ୍ର ମାଧ୍ୟମରେ ସ୍ୱର୍ଗୀୟ ପାର୍ବତୀ ଘୋଷ ଏହିମାନଙ୍କ ଉପରେ ଆଜି ଡାକ ଟିକେଟକୁ ଲୋକାର୍ପିତ କରିକି ମୁଁ ପୁଲକିତ, ମୁଁ ସୌଭାଗ୍ୟଶାଳୀ, ମୁଁ ଗର୍ବିତ। ଏହା ପାଇଁ ମୁଁ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି, ଡାକ ବିଭାଗର ମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ବୈଷ୍ଣବ ଏ ସମସ୍ତଙ୍କ ପାଖରେ, ଓଡ଼ିଶାର ପିଏମ୍ଜିଙ୍କ ପାଖରେ ସିପିଏମ୍ଜି ଶ୍ରୀ ସ୍ୱାଇଁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆ ଅସ୍ମିତାକୁ ସେମାନେ ଗୋଟିଏ ଉଚ୍ଚ ସ୍ତରକୁ ନେଇଥିବାରୁ ଗୁଡ୍ ଇଭିନିଂ ସାର୍, ଗୁଡ୍ ଇଭିନିଂ ସାର୍। କିଏ ଛାଡ଼ିଲେ ଘଡ଼ି ଟାଣ ଦେଇଥିଲି।